କଳିର ପ୍ରଭାବରେ ଜୀବ ପାପଚାରୀ ହେଇଯାଏ, ମାୟାର ପ୍ରଭାବରେ ପ୍ରତି କ୍ଷଣରେ ଘୁରି ବୁଲେ ସଂସାରରେ, ସତ୍ୟ ଭାବେ ସଂସାରକୁ। କାହିଁକିନା ଶାସ୍ତ୍ରରେ ଏତେ ପର୍ଯ୍ୟନ୍ତ କୁହାଯାଇଛି, ଯଦି ଜୀବ ହରିଭଜନ ହରିକୀର୍ତ୍ତନ ନ କଲା, ଇଏ ଜିଭରେ ଇଏ ମନୁଷ୍ୟ ଯୋନିରେ ଦିଆଯାଇନି ଜୀବକୁ, ଜୀବ ଅପକର୍ମରେ ଲିପ୍ତ ହବ। କାହିଁକିନା ସାଧନା ଧାମ ମୁଖ୍ୟ କରେ ଦ୍ୱାରା ଶରୀରମ ତାପଇତି ତପମ, ଶରୀରକୁ ତପେଇବା ଦରକାର ଯୋଗାଗ୍ନି ବଳରେ। ସେଇ କଥା କୁହାଯାଇଛି, ସେଇ କଥା ସ୍ପଷ୍ଟ ତଥ୍ୟ ଦିଆଗଲା। କ'ଣ ନା ଶରୀର ମାତ୍ରେଣ ଖଳୁ ଧର୍ମ ସାଧନମ। ଏ ଶରୀର ମିଳିଛି କେବଳ ସାଧନ କରିବା ପାଇଁ, ଧର୍ମ କରିବା ପାଇଁ, ବିଷୟ ଭୋଗ ପାଇଁ ମିଳିନି ଏ ଶରୀର। ସେଥିପାଇଁ ତ କୁହାଯାଇଛି ଶାସ୍ତ୍ରରେ, ଆପଣ ଦେଖିବେ, ସେଇଥିପାଇଁ କୁହାଯାଇଛି ଏ ପ୍ରକୃତି ଜୀବକୁ ଏଥିପାଇଁ ଗଢ଼ିନି ଜୀବ ବିଷୟରେ ମନ ଦେବ। ପ୍ରକୃତି ଜୀବକୁ ଏଥିପାଇଁ ଗଢ଼ିଛି, ତା ଲୀଳା ସୁନ୍ଦର ହେବ, ତା ଯାତ୍ରା ସୁନ୍ଦର ହେବ, ତା ଭାବ ସୁନ୍ଦର ହେବ, ସେ ବିନୋଦ ପାଇବ। ତେଣୁକରି ପ୍ରକୃତି ଏଥିପାଇଁ ଗଢ଼ିଛି। ଏ ଜିଭାରେ ହରିନାମ ବସେ, ମହାପ୍ରସାଦ ବସିବା ଦରକାର। ଇଏ ବିଷୟ ଭୋଗ ନୁହେଁ, ଏ ବିଷୟ ପଶୁ ରକ୍ତ ନୁହେଁ, ପଶୁର ମାଂସ ନୁହେଁ। ଯୋଉ ଜିଭାରେ ହରିନାମ ନାହିଁ, ସେ ଜୀବକୁ ଜୀବନକୁ ଧିକ୍କାର। କେମିତି ଧିକ୍କାର ନା ଧିକ୍ତାନ ଧିକ୍ତାନ କଥୟତି ନିୟତଂ କୀର୍ତ୍ତନସ୍ତୁ ମୃଦଙ୍ଗ। ଯେମିତି ମୃଦଙ୍ଗ ବାଜେ ଧିକ୍ତାନ ଧିକ୍ତାନ ହେଇକିରି, ସେମିତି ସେ ଜୀବକୁ ଧିକ୍କାର। ସେଇଥିପାଇଁ ରାମଚରିତ ମାନସରେ ସନ୍ତ ତୁଳସୀ କହିଲେ କ'ଣ ନା ଶ୍ୱାନ ଶୁକର ସମ ସୁନୁ ସୋଇ ଭ୍ରାଣୀ, ହରି ଭଜନ ବିନୁ ଉର ନହିଁ ଆନି। ଗ୍ରାମ୍ୟ ସିଂହ ଘୁଷୁରୀ ଆଉ ବୁଲା କୁକୁରର ଗତି ଯାହା, ହରିଭଜନ ନ କରିକି ବିଷୟରେ ମର୍ଜିଥିବା ଜୀବର ଗତି ମଧ୍ୟ ସେଇଆ। ସେଥିପାଇଁ କୁହାଯାଇଛି ସ୍ପଷ୍ଟ ତଥ୍ୟ। ଆପଣ ଦେଖିବେ, ଇଏ ଜୀବନର ମୂଲ୍ୟ କ'ଣ? ପ୍ରତି କ୍ଷଣରେ, ପ୍ରତି କ୍ଷଣରେ ନିଶ୍ୱାସ ନିଶ୍ୱାସ ଉପରେ ବିଶ୍ୱାସ ନାହିଁ। କାହିଁକି ନା ନିଶ୍ୱାସ ନୈବ ବିଶ୍ୱାସମ କଭିରୁଦ୍ଧ ଭବିଷ୍ୟତି। କେତେବେଳେ ରୁଦ୍ଧ ହେଇଯିବ ଏ ନିଶ୍ୱାସ, ଜୀବ ଜାଣିପାରେ ନା। ତଥାପି ଜୀବ ମାୟା ଚକ୍ର ଭିତରେ ଏମିତି ବୁଲୁଥାଏ। କାହିଁକି ନା ପ୍ରକୃତି ମୂଳେ କାଳ ଥାଇ, ଏ ଜୀବ ତାହା ନ ଜାଣଇ। ପ୍ରକୃତି ଭିତରେ ତ ଆପଣ ଦେଖିବେ, ଯେତେବେଳେ ଜୀବଟିଏ ଜନ୍ମଗ୍ରହଣ କରେ, ଜନ୍ମଠାରୁ ଜୁଇକି ଯିବା ପର୍ଯ୍ୟନ୍ତ ସଂସାର ଭିତରେ ତୁମ ପାଖରେ ତୁମ ସ୍ତ୍ରୀ ଥାଉ, ତୁମ ଭିତରେ ତୁମ ପାଖରେ ତୁମ ବାପା ମା ଥାଆନ୍ତୁ, ତୁମ ପାଖରେ ତୁମ ପୁତ୍ର କନ୍ୟା ଥାଆନ୍ତୁ, ତୁମ ପାଖରେ ତୁମ ସ୍ୱାମୀ ଥାଆନ୍ତୁ, ଏ ସଂସାରରେ ଥିବେ ନଥିବେ କିଛି ମାନେ ତାର ବି ମାନେ ନାହିଁ। ସଂସାରରେ କିଏ କେତେବେଳେ ବିଚ୍ଛିନ୍ନ ହେଇଯାଉଛି, ତାର ବି ହିସାବ ନାହିଁ। କିନ୍ତୁ ତୁମ ପାଖରେ ଯଦି ପ୍ରକୃତ ଭାବରେ ସତ୍ୟ ଭାବରେ କିଏ ଥାଏ, ତାର ନାମ ହେଉଛି କାଳ, ମୃତ୍ୟୁ। କାହିଁକି ନା ଯେତେବେଳେ ମା ଗର୍ଭରୁ ଜୀବ ଜନ୍ମ ନିଏ, ଜୁଇକି ଯିବା ପର୍ଯ୍ୟନ୍ତ ଛାଇ ଭଳି ମୃତ୍ୟୁ ତୁମ ପାଖରେ ଥାଏ। କେତେବେଳେ ଗ୍ରାସ କରିନବ, କିଏ କହିବ? ଅଜାମିଳ ପ୍ରସଙ୍ଗରେ ସେଇଥିପାଇଁ କୁହାଗଲା, ଶୟଭ ବର୍ତ୍ତମାନସ୍ୟ ଅଜ୍ଞ ମୃତ୍ୟୁକାଳ ଉପସ୍ଥିତ। ଜୀବ ଏମିତି ଖେଳୁଥାଏ ମାୟାର ଚକ୍ର ଭିତରେ ସଂସାରରେ, ଜାଣିପାରେ ନା କେତେବେଳେ କାଳ ତାକୁ ଭିଡ଼ି ନବ। ଏ ଜୀବ ତ ଚାଲୁ ଚାଲୁ ଝୁଣ୍ଟି ପଡ଼ିକିରି ମରିଯିବାର ସ୍ଥିତି ପ୍ରମାଣ ଅଛି। ଏ ଜୀବ ତ ଏମିତି ଯାଉ ଯାଉ କେତେବେଳେ କୋଉ ସପିକି ହଲେ ଯାଉଛି, କେତେବେଳେ କୋଉ ଭୁଲ କରି, ମାନେ କେତେବେଳେ କାଳ ତାକୁ ଭିଡ଼ି ନବ, କିଏ କହିବ ସେ କଥା? ସେଇଥିପାଇଁ କୁହାଗଲା, ଶୟଭ ବର୍ତ୍ତମାନସ୍ୟ ଅଜ୍ଞ ମୃତ୍ୟୁ କାଳ ଉପସ୍ଥିତ। ଅଜାମିଳ ହଠାତ୍ ପୂର୍ବାଜିତ ଏତେ ପାପ କରିଛି, ଅଜାମିଳ ଦାଣ୍ଡ ବାରଣ୍ଡାରେ ଶୋଇଛି, ହଠାତ୍ ଦେଖିଲା ଯମ ଫାସ ନେଇକିରି ଆସିଛି। ତ ଅଜାମିଳ ଚିନ୍ତନ କରିବା ପାଇଁ ସୌଭାଗ୍ୟ ପ୍ରାପ୍ତି ହେଲାନି। ଡାକିଦେଲା, "ହେ ପୁତ୍ର ନାରାୟଣ, ମୋତେ ରକ୍ଷା କର।" ଆପଣ ଦେଖିବେ, ପୁତ୍ର ନାମକୁ କରିବେଳା ଭବସାଗରୁ ତରିଗଲା। ତେଣୁକରି ଅଜାମିଳ ଭଳି ଅଜାମିଳର ପୂର୍ବାଜିତ ପୁଣ୍ୟ କିଛି ଥିଲା ବୋଲି ତ ସାଧୁଙ୍କର କୃପାରେ ସେ ଆଜି ମୁକ୍ତ ହେଇଗଲା। କିନ୍ତୁ ଆମେ ଜାଣି ଜାଣି ଆମ ମନୁଷ୍ୟ ଯୋନିରେ ଆମେ ଜନ୍ମ ନେଇକିରି ଆମ ଭିତରେ ଅଜ୍ଞାନତା ବଢ଼ି ଚାଲେ। ସେଇଥିପାଇଁ ଆପଣ ଦେଖିବେ, ସମଗ୍ର ବ୍ରହ୍ମାଣ୍ଡକୁ ଉପଲକ୍ଷ୍ୟ କରିକିରି ଗନ୍ଧର୍ବରାଜ ପୁଷ୍ପଦନ୍ତ ସ୍ପଷ୍ଟ ତଥ୍ୟ ଦେଲେ। କ'ଣ ନା ଆୟୁର୍ନଶ୍ୟତି ପ୍ରଶ୍ୟତାಂ ପ୍ରତିଦିନಂ ଜାତି କ୍ଷୟ ଯୌବନಂ ପ୍ରତାୟନ୍ତି ଗତା ପୁନରଣ ଦିବସା କାଳ ଜଗତ ବକ୍ଷକ ଲକ୍ଷ୍ମୀସ୍ତୋୟ ତରଙ୍ଗ ଭଙ୍ଗ ଚପଳା ବିଦ୍ୟୁତ୍ ଚଳା ଜୀବିନମ୍ କି ତସମାତମ ଶରଣଗତୋହମ ଶରଣତମ ତୁମ ରକ୍ଷ ରକ୍ଷାଧୁନା। ସ୍ପଷ୍ଟ ତଥ୍ୟ ଦିଆଗଲା ନା କି ଆୟୁର୍ନଶ୍ୟତି ପ୍ରଶ୍ୟତାಂ ପ୍ରତିଦିନಂ ଜାତି କ୍ଷୟ ଯୌବନಂ ପ୍ରତାୟନ୍ତି ଗତା ପୁନରଣ ଦିବସା କାଳ ଜଗତ ବକ୍ଷକ ଲକ୍ଷ୍ମୀସ୍ତୋୟ ତରଙ୍ଗ ଭଙ୍ଗ ଚପଳା ବିଦ୍ୟୁତ୍ ଚଳା ଜୀବିନମ୍ ତସମାତମ ଶରଣଗତହମ କି ଶରଣଗତମ ତୁମ ରକ୍ଷ ରକ୍ଷାଧୁନା। ସ୍ପଷ୍ଟ ତଥ୍ୟ ଦିଆଗଲା କି ବିଦ୍ୟୁତ୍ ଚଳା ଜୀବନମ୍ ତସମାତମ ଶରଣଗତମ ଶରଣାତମ ତୁମ ରକ୍ଷ ରକ୍ଷାଧୁନା। ତେଣୁକରି ଏଠି ସ୍ପଷ୍ଟ ତଥ୍ୟ, ଯଦି ଆପଣ ଆର ମୂଳ ତଥ୍ୟକୁ ଦେଖିବେ, ତାହେଲେ ଏଠି ବହୁତ ତଥ୍ୟ ଆଜିରେ ଆସିଛି। କେମିତି ନା ଆୟୁର୍ନଶ୍ୟତି ପ୍ରଶ୍ୟତମ ପ୍ରତିଦିନମ ଜାତି କ୍ଷୟ ଯୌବନମ। ଜୀବ ଯୋଉ ଜାତିରେ ଜନ୍ମ ନେଇଥାଉ, ଯେତେ ଯୋଉ କୂଳରେ ଜନ୍ମ ନେଇଥାଉ, ଯେମିତି ଜନ୍ମ ନେଇଥାଉ, ସେ ଚାହେ ରାଜା ହଉ, ପାମର ହଉ, ଯିଏ ଗରିବ ହଉ, ଭିକାରୀ ହଉ, ଯିଏ ବି ହଉ, ସମସ୍ତଙ୍କର ଆୟୁ କ୍ଷଣ ହିଁ ଚାଲିଛି ପ୍ରତି କ୍ଷଣରେ। ଆପଣ ଦେଖିବେ, ଆଇନା ଆଗରେ ପ୍ରତ୍ୟେକ ଦିନ ଆମେ ସଜ ହଉଛେ, କିନ୍ତୁ ଆମ ରୂପ ବଦଳି ଚାଲିଛି, ଆମେ ଜାଣିପାରୁନେ। ପ୍ରତି କ୍ଷଣରେ ରୂପ ବଦଳି ଚାଲିଛି, ପ୍ରତି ସମୟରେ, ପ୍ରତ୍ୟେକ ଦିନ ରୂପ ବଦଳି ଚାଲିଛି। ଆପଣ ଦେଖିବେ, ଶିଶୁ ଅବସ୍ଥାରେ ଯେମିତି ଥିଲେ, ଆଜି ସେମିତି ନଥିବେ। ଆପଣ ଦେଖିବେ, 4 ମାସ 4 ବର୍ଷ ତଳେ ଯେମିତି ଦେଖାଯାଉଥିଲେ, ଆଜି ସେମିତି ଦେଖାଉନଥିବେ। କିନ୍ତୁ ଜୀବ ବୁଝିପାରେ ନା ମାୟାର ଆକୃତି। ମହାମାୟା ପ୍ରଭାବେଣ ମୋହଗର୍ତ୍ତେ ନିପାତିତ। ମାୟା ତାକୁ ଘଣ୍ଟ ଘୋଳେଇକି ରଖିଦେଇଥାଏ। କିନ୍ତୁ ମାୟା ସ୍ୱୟଂ କାଳ ହେଇକିରି ସେ ଜୀବର ପ୍ରାଣକୁ, ସେ ଜୀବର ରୂପକୁ ପ୍ରତି କ୍ଷଣରେ ହରଣ କରୁଥାଏ। କିନ୍ତୁ ଜୀବର ରୂପ ବଦଳି ଚାଲିଥାଏ, ହଠାତ୍ ଜୀବ ଜାଣିପାରେ ନା। ପ୍ରତି କ୍ଷଣରେ ଆମେ ଆଇନା ଦେଖୁଛେ, କିନ୍ତୁ ଜାଣିପାରୁନି ଆମ ରୂପ ବଦଳି ଚାଲିଛି ବୋଲି। ସେଇଥିପାଇଁ କୁହାଗଲା, ଆୟୁର୍ନଶ୍ୟତି ପ୍ରଶ୍ୟତାମ ପ୍ରତିଦିନମ। ପ୍ରତ୍ୟେକ ଦିନ କୁହାଯାଇଛି, ପ୍ରତିଦିନମ ଜାତି କ୍ଷୟ ଯୌବନମ ପ୍ରତାୟନ୍ତି ଗତା। ମାନେ ପ୍ରତ୍ୟେକ ଦିନ ଗତି କରି କରିକି ଚାଲିଛି ସମୟ। ପ୍ରତାୟନ୍ତି ଗତା ପୁନରଣ ଦିବସା। ମାନେ ପ୍ରତ୍ୟେକ ଦିନ ନୂଆ ଦିନ ଆରମ୍ଭ ହଉଛି, ନୂଆ ସୂର୍ଯ୍ୟ। ପ୍ରତ୍ୟେକ ଦିନ ସୂର୍ଯ୍ୟ ନାରାୟଣ ଉଦିତ ହୁଅନ୍ତି, ଅସ୍ତ ବି ହଉଛନ୍ତି। ପ୍ରତ୍ୟେକ ଦିନ ଏ ସଂସାରକୁ ଜୀବ ଆସୁଛି, ପ୍ରତ୍ୟେକ ଦିନ ଏନ୍ତୁଳିଶାଳକୁ ଜୀବ ଆସୁଛି ଆଉ ଜୁଇକି ଯାଉଛି ପ୍ରତ୍ୟେକ ଦିନ। ଏଟାକୁ ମନେ ଚିନ୍ତନ କରନ୍ତୁ ଏ ତଥ୍ୟକୁ। ପ୍ରତ୍ୟେକ ଦିନ ଜୀବ ଆସୁଛି ଏ ଏନ୍ତୁଳିଶାଳକୁ ଜନ୍ମ ନେଇକରି, ଆଉ ପ୍ରତ୍ୟେକ ଦିନ ଶବ ଶବ ଜଳୁଛି, ଜୀବ ଜୁଇକି ଯାଉଛି। ସେଇଥିପାଇଁ କୁହାଯାଇଛି କି ଆୟୁର୍ନଶ୍ୟତି ପ୍ରଶ୍ୟତାମ ପ୍ରତିଦିନମ ଜାତି କ୍ଷୟ ଯୌବନମ ପ୍ରତାୟନ୍ତି ଗତା ପୁନରଣ ଦିବସା। ମାନେ ପ୍ରତ୍ୟେକ ଦିନ, ମାନେ ପ୍ରତ୍ୟେକ ଦିନ ଜୀବ ଆସୁଛି ଯାଉଛି। ପୁନରଣ ଦିବସା କାଳ ଜଗତ ବକ୍ଷକ। କାଳ ପ୍ରତ୍ୟେକ ଦିନ ଏ ସଂସାରକୁ ପ୍ରତ୍ୟେକ ଦିନ ବକ୍ଷଣ କରି କରି ଚାଲିଛି। କାହିଁକିନା ସଂସାରର କାଳର ସର୍ପର ମୁଖ ଭିତରେ ବ୍ରହ୍ମାଣ୍ଡ ସମସ୍ତେ ପଶିଛି। ସେଇଥିପାଇଁ ଶ୍ରୀମଦ ଭାଗବତରେ ସ୍ପଷ୍ଟ ତଥ୍ୟ ଦିଆଗଲା। ଶ୍ରୀମଦ ଭାଗବତ କହିଲେ କଣ ନା, କାଳ ବ୍ୟାଳ ମୁଖ ଗ୍ରାସ ତ୍ରାସ ନିର୍ନ୍ୟାସ ହେତବେ ଶ୍ରୀମଦ ଭାଗବତ ଶାସ୍ତ୍ରମ କଳଉ କିରେଣ ଭାଷିତମ। ଏ କାଳର ମୁଖରୁ ଯଦି ଉଦ୍ଧାର ହେବା ଅଛି, ତାହେଲେ ନିତ୍ୟ ଗୁରୁ ସେବା କର, ତ ନିତ୍ୟ ଭାଗବତକୁ ଶ୍ରବଣ କର, ଭାଗବତ ପାଠ କର। ସେଇଥିପାଇଁ କୁହାଯାଇଛି, ଆୟୁର୍ନଶ୍ୟତି ପ୍ରଶ୍ୟତାମ ପ୍ରତିଦିନମ ଜାତି କ୍ଷୟ ଯୌବନମ ପ୍ରତାୟନ୍ତି ଗତା ପୁନରଣ ଦିବସା କାଳ ଜଗତ ବକ୍ଷକ। କୁହାଗଲା ନା, କାଳ ଜଗତ ବକ୍ଷକ ଲକ୍ଷ୍ମୀ ସ୍ତୋୟ ତରଙ୍ଗ ଭଙ୍ଗ ଚପଳା। ଲକ୍ଷ୍ମୀର ଅର୍ଥ ହେଉଛି ଧନ ସମ୍ପତ୍ତି। ତେଣୁକରି ଜୀବ ବିଷୟ ବାସନାରେ ଧନ ସମ୍ପତ୍ତିକୁ ଧରିକରି ଲକ୍ଷ୍ମୀ ସ୍ତୋୟ ତରଙ୍ଗ ଭଙ୍ଗ ଚପଳା। ଯେମିତି ସମୁଦ୍ର ତରଙ୍ଗ ଖେଳୁଥାଏ, ସେମିତି ଜୀବ ମାୟାର ଆକୃତିରେ ଧନ ସମ୍ପତ୍ତିକି ଧରିକରି ଖେଳୁଥାଏ। ସେଥିପାଇଁ କୁହାଯାଇଛି ତରଙ୍ଗ ଭଙ୍ଗ ଚପଳା ବିଦ୍ୟୁତ୍ ଚଳା ଜୀବିନମ। ତେଣୁକରି ବିଜୁଳି ଭରିକା ପାଇଥିବା, ଏ ପାଣି ଫଟୁକା ପରିକା ପାଇଥିବା ଏ ଜୀବନ ପ୍ରତି ଖେଳୁ ଖେଳୁ ଜୀବନ କେତେବେଳେ ସରିଯିବ, କିଏ କହିପାରିବେନି। ସେଥିପାଇଁ ତ, ସେଇଥିପାଇଁ ପୁଷ୍ପଦନ୍ତ ଗନ୍ଧର୍ବ, ଆଉ ସେଠି ଗନ୍ଧର୍ବରାଜ ପୁଷ୍ପଦନ୍ତ ଏଇ କଥା ସବୁ କହିଛନ୍ତି ନା। ଆୟୁର୍ନଶ୍ୟତି ପ୍ରଶ୍ୟତାମ ପ୍ରତିଦିନମ ଜାତି କ୍ଷୟ ଯୌବନମ ପ୍ରତାୟନ୍ତି ଗତା ପୁନରଣ ଦିବସା କାଳ ଜଗତ ବକ୍ଷକ ଲକ୍ଷ୍ମୀ ସ୍ତୋୟ ତରଙ୍ଗ ଭଙ୍ଗ ଚପଳା। ଏ ଧନ ସମ୍ପତ୍ତିକି ଖେଳୁ ଖେଳୁ କେତେବେଳେ ବିଜୁଳି ପରିକା ପାଇଥିବା, ପାଣି ଫଟୁକା ପରିକା ପାଇଥିବା ଜୀବନଟି କେତେବେଳେ ମାନେ ଫୁଟୁକା ଭଳିଆ ଫାଟିଯିବ, କିଏ କହିବ ଏ ଜୀବନଟି? ତେଣୁକରି ସେଇଥିପାଇଁ କୁହାଯାଇଛି ତସ୍ମାତମ ତସ୍ମାତମ ଶରଣଗତୋହମ। ମାନେ ସ୍ପଷ୍ଟ ତଥ୍ୟ ଦିଆଗଲା, ଶରଣଗତୋହମ, ଶରଣଗତୋହମ ତୁମ ରକ୍ଷ ରକ୍ଷାଧନା। ପ୍ରଭୁ, ଇଏ ତସ୍ମାତମ ଶରଣଗତମ, ତୁମ ଚରଣାରବିନ୍ଦରେ ମୁଁ ଶରଣ ପଶିଗଲି। ତୁମ ରକ୍ଷ ରକ୍ଷାଧନା, ତୁମେ ରଖିଲେ ରଖିବ, ମାରିଲେ ମାରିବ। ତେଣୁକରି ଜୀବ ଏକଥା ଯଦି ଜାଣିପାରନ୍ତା, ସଂସାର ମାୟା ଚକ୍ରରେ ଭଟକନ୍ତାନି। ସେଇଥିପାଇଁ ତ ଏ ଶ୍ଲୋକର ସ୍ପଷ୍ଟ ତଥ୍ୟ ଦିଆଗଲା ନା। ଗୋଟେ ଗୋଟେ ଶ୍ଲୋକକୁ ଦେଖନ୍ତୁ, ଏ ଯେତିକ କୁହାଗଲା। ତେଣୁକରି ସେଇ କଥା କୁହାଯାଇଛି, ଆୟୁର୍ନଶ୍ୟତି ପ୍ରଶ୍ୟତାମ। ପ୍ରତ୍ୟେକ ଦିନ ଆୟୁ କ୍ଷୀଣ ହେଇ ଚାଲିଛି। ଆୟୁର୍ନଶ୍ୟତି ପ୍ରଶ୍ୟତାମ ପ୍ରତିଦିନମ, ପ୍ରତ୍ୟେକ ଦିନ କ୍ଷୀଣ ହେଇ ଚାଲିଛି। ଆୟୁର୍ନଶ୍ୟତି ପ୍ରଶ୍ୟତାମ ପ୍ରତିଦିନମ ଜାତି କ୍ଷୟ ଯୌବନମ। ପ୍ରତ୍ୟେକ ଦିନ ଯୋଉ ଜାତିରେ ଜୀବ ଜନ୍ମ ନଉ, ଯୋଉ କୂଳରେ ଜନ୍ମ ନଉ, ଯେତେ ଧନ ସମ୍ପତ୍ତି ଥାଉ, ଯେତେ ରାଜା ଥାଉ, ସମସ୍ତଙ୍କର ଆୟୁ କ୍ଷୀଣ ହେଇ ଚାଲିଛି। ଆୟୁର୍ନଶ୍ୟତି ପ୍ରଶ୍ୟତାମ ପ୍ରତିଦିନମ ଜାତି କ୍ଷୟ ଯୌବନମ ପ୍ରତାୟନ୍ତି ଗତା। ପ୍ରତ୍ୟେକ ଦିନ ଏ ଜୀବର ଗତି କରି କରିକି ଚାଲିଛି। ସଂସାର ଭିତରେ କେତେ ପ୍ରାରବ୍ଧ ସୃଷ୍ଟି କରି ଦଉଛି, କେତେ ପାପ ସୃଷ୍ଟି କରୁଛି, କେତେ ପୁଣ୍ୟ ସୃଷ୍ଟି କରୁଛି। ତେଣୁକରି ସେଇଥିପାଇଁ କୁହାଯାଇଛି ପ୍ରତାୟନ୍ତି ଗତା ପୁନରଣ ଦିବସା। ମାନେ ପୁନରଣ ଦିବସା ଅର୍ଥ କ'ଣ ନା, ପ୍ରତ୍ୟେକ ଦିନ ସୂର୍ଯ୍ୟ ନାରାୟଣ ଉଦିତ ହଉଛି। ଏ ସଂସାରକୁ କେତେ ଜୀବ ଯାଉଛି, ଏ ସଂସାରକୁ କେତେ ଜୀବ ଆଉଛି, ଜୁଇରେ ଜଳୁଛି, କେତେ ଜୀବ ଆସିକିରି ଏନ୍ତୁଳିଶାଳରେ ବି ଜୁଇ ଜଳୁଛି। ଆପଣ ଦେଖିବେ ଦୁଇଟି ଆପଣ ଆମ ଭିତରେ, ସଂସାର ଭିତରେ କେତୋଟି ଜୁଇର ଜନ୍ମ ଦିଆଯାଇଛି। ଆପଣ ଦେଖିବେ କେତୋଟି ଅଗ୍ନିର ଜନ୍ମ ଦିଆଯାଇଛି। ଗୋଟେ ଜନ୍ମ ସଂସ୍କାର ଠାରୁ ଜୁଇ ସଂସ୍କାର ପର୍ଯ୍ୟନ୍ତ ଆପଣ ଦେଖିବେ। ଜୁଇରେ ଯେତେବେଳେ ଜୀବଟିଏ ଜଳେ, ତାର ନାମ ହେଉଛି କର୍ଦାୟ ଅଗ୍ନି। ବୁଝିପାରୁଛନ୍ତି? ତେଣୁ ଏ ସ୍ପଷ୍ଟ ତଥ୍ୟ ଏଇଠି ଆସିଲା ନା। ଆପଣ ଦେଖିବେ, ସେଇ କଥା କୁହାଯାଇଛି, ଆୟୁର୍ ନଶ୍ୟତି ପ୍ରଶ୍ୟତାମ ପ୍ରତିଦିନମ ଜାତି କ୍ଷୟ ଯୌବନମ ପ୍ରତାୟନ୍ତି ଗତା ପୁନରଣ ଦିବସା କାଳ ଜଗତ ବକ୍ଷକ ଲକ୍ଷ୍ମୀ ସ୍ତୋୟ ତରଙ୍ଗ ଭଙ୍ଗ ଚପଳା। ଏ ଧନ ସମ୍ପତ୍ତିକି ପାଇକିରି ଖେଳୁଛି। ମାୟାପୁର ମାୟାର ପ୍ରଭାବରେ ଜୀବ ମାୟାର କଣ୍ଢେଇ ହେଇକିରି ଖେଳୁଛି ପ୍ରତ୍ୟେକ ଦିନ। ଆପଣ ଗୋଟେ କଥା ମନେ ରଖନ୍ତୁ, ଏଠି କୁହାଯାଇଛି ସ୍ପଷ୍ଟ ତଥ୍ୟ, ଯୋଉଦିନ ମାୟା କିଏ ନା ପ୍ରଭୁଙ୍କର ଦାସୀ। ଯୋଉ ମା, ମାୟା ଆଉ ମା ଆ ଭିତରେ ତଫାତ କିଛି ନାହିଁ। ଯେଉଁଦିନ ସେ ଯେତେବେଳେ ଜୀବ ବିଷୟରେ ମର୍ଜିଯାଏ ନା, ଧନ ସମ୍ପତ୍ତି ଅହଙ୍କାର ପାପଚାରୀ ହେଇକିରି ମଦ୍ୟ ମାଂସ ବେଶ୍ୟାସକ୍ତ କାମାସକ୍ତ ଲୋଭାସକ୍ତ ମଦ୍ୟାସକ୍ତ ଧନାସକ୍ତ ହେଇକିରି ଯେତେବେଳେ ଅପକର୍ମ କରିବ, ସେ ଯେଉଁ ଜୀବ ତାକୁ କ'ଣ କରେ ନା ମା ତାକୁ ମାୟା ହେଇକିରି ଖେଳଉଥାଏ ଖେଳଉଥାଏ। ଆମେ ଯେମିତି ଗୋଟେ ଛୋଟିଆ କଣ୍ଢେଇଟାକୁ ଖେଳାଏ, ସେମିତି ମାୟା କ'ଣ କରେ, ଗୋଟେ ସେ ବିଷୟ ଜୀବଟାକୁ ଏମିତି ଖେଳୁଥାଏ। ଯାହା ଖେଳି ତୁ ଖେଳୁଥା ଏଇ ସଂସାର ଭିତରେ, ତୁ ଖେଳି ଖେଳି ଶେଷରେ ଜୁଇକି ଯେତେବେଳେ ଯେତେବେଳେ ନର୍ଗଗାମୀ ହେଇଯିବୁ, ସେତେବେଳେ ତତେ ଆଉ କେହି ଉଠିବାକୁ ନାହିଁ। ଯେତେବେଳେ ସେଇ ଜୀବ ଭଗବାନଙ୍କୁ ନିତ୍ୟ ଭଜନ କରେ, ସେ ମାୟା ତାକୁ ମା ପରିକା ଆଣିକିରି ଗୋବିନ୍ଦର ବିଷ୍ଣୁଙ୍କର କୂଳରେ ବସେଇ ଦିଏ, ମୋ ପୁତ୍ର ଆକୁ ଜଗିଥାଅ। ତେଣୁକରି ଏ ଜିନିଷ ଜୀବ ଜାଣିବା ଦରକାର। ସେଇଥିପାଇଁ କୁହାଯାଇଛି, ଆୟୁର୍ନଶ୍ୟତି ପ୍ରଶ୍ୟତାಂ ପ୍ରତିଦିନಂ ଜାତି କ୍ଷୟ ଯୌବନಂ ପ୍ରତାୟନ୍ତି ଗତା ପୁନରଣ ଦିବସା କାଳ ଜଗତ ବକ୍ଷକ ଲକ୍ଷ୍ମୀ ସ୍ତୋୟ ତରଙ୍ଗ ଭଙ୍ଗ ଚପଳା ବିଦ୍ୟୁତ୍ ଚଳା ଜୀବିନମ୍। କୁହାଯାଇଛି ନା କି ଲକ୍ଷ୍ମୀ ସ୍ତୋୟ ତରଙ୍ଗ ଭଙ୍ଗ ଚପଳା ବିଦ୍ୟୁତ୍ ଚଳା ଜୀବିନମ୍। ବିଜୁଳି ଭରିକା ପାଇଥିବା, ପାଣି ଫୋଟକା ପରିକା ପାଇଥିବା ସାଙ୍ଗରେ ଦେହଟା ନେଇକରି କେତେ ଖେଳୁଛ ସଂସାର ଭିତରେ, ମାୟା ଚକ୍ର ଭିତରେ। ଭାବୁଛ ରହିବ ଘମଣ୍ଡ ହେଇକରି ସଂସାର ଭିତରେ, ଅହଙ୍କାର ବିମୂଢ଼ ଆତ୍ମା କର୍ତ୍ତାହମ୍ ଇତି ମନ୍ୟତେ। ଜି ବୋଲେ କରିବା ଆମେ ସେତ ସତ୍ୟ ନয়, ତୁମାରି ଇଚ୍ଛା ପ୍ରଭୁ ସବୁ କାର୍ଯ୍ୟ ହଏ। ମୋହଗ୍ରସ୍ତ ଜୀବ କହୁଥାଏ ମୁଁ କରୁଛି, ମୁଁ କରୁଛି ବୋଲି। ସେଇଥିପାଇଁ କୁହାଯାଇଛି କ'ଣ ନା ତରଙ୍ଗ ଭଙ୍ଗ ଚପଳା ବିଦ୍ୟୁତ୍ ଚଳା ଜୀବିନମ୍ ତସମାତମ୍ ଶରଣାଗତମ୍ ଶରଣତମ୍ ତୁମ ରକ୍ଷ ରକ୍ଷାଧନା। ପ୍ରଭୁ ତୁମେ ରଖିଲେ ରଖିବ, ମାରିଲେ ମାରିବ, ତେଣୁ ତୁମ ଜୀବନ ତୁମ ଚରଣାରବିନ୍ଦରେ ସମର୍ପିତ। ଆପଣ ଦେଖିବେ, ମନୁ ମହାରାଜ ମନୁ ସଂହିତାରେ ସ୍ପଷ୍ଟ ତଥ୍ୟ ଦେଲେ, ଗୋଟେ ପଶୁ ଗୋଟେ ମନୁଷ୍ୟ ଭିତରେ କିଛି ବି ପାର୍ଥକ୍ୟ ନାହିଁ। ପଶୁ ଯାହା ମନୁଷ୍ୟ ସେୟା। ଆମେ କହିବା କେମିତି ନା ଆହାର ନିଦ୍ରା ଭୟ ମୈଥୁନାଞ୍ଚ ସମନ୍ୟ ତତ୍ତ୍ୱ ପଶୁ ବି ସମାନା। ମାନେ ମନୁ ମହାରାଜ ସ୍ପଷ୍ଟ ତଥ୍ୟ ଦେଲେ ଏଇଠି ନା, ଗୋଟେ ପଶୁକୁ ମଧ୍ୟ ଭୟ ଲାଗେ, ଗୋଟେ ମନୁଷ୍ୟକୁ ମଧ୍ୟ ଭୟ ଲାଗେ। ଗୋଟେ ମନୁଷ୍ୟର କାମାସକ୍ତ ଅଛି, ଗୋଟେ ପଶୁର ମଧ୍ୟ କାମାସକ୍ତ ଅଛି। ଗୋଟେ ମନୁଷ୍ୟକୁ କ୍ଷୁଧା ଲାଗେ, ତୃଷା ଲାଗେ, ଗୋଟେ ପଶୁକୁ ମଧ୍ୟ କ୍ଷୁଧା ତୃଷା ଲାଗେ। ଆପଣ ଦେଖିବେ, ବିଶେଷ କିଛି ପାର୍ଥକ୍ୟ ନାହିଁ। ତେଣୁକରି ସେଥିପାଇଁ କୁହାଗଲା, ମନୁ ମହାରାଜ ମନୁ ସଂହିତାରେ କହିଲେ ଏତିକି କ'ଣ, କିଛି ବି କିଞ୍ଚିତ ମନୁଷ୍ୟକୁ ଦିଆଯାଇଛି କ'ଣ ନା ମନୁଷ୍ୟ କତିରେ ବୁଦ୍ଧି ବିବେକ ଜ୍ଞାନ ମନୁଷ୍ୟତା ଅଛି, କିନ୍ତୁ ମନୁଷ୍ୟ ତାକୁ ହରେଇ ବସିଛି। ଆପଣ ଦେଖିବେ, ଅରଣ୍ୟରୁ ସିନା ଜଙ୍ଗଲରୁ ପଶୁ ପଶୁ ସରିଯାଉଛନ୍ତି, କିନ୍ତୁ ଏ ମନୁଷ୍ୟ ଭିତରେ ପଶୁତା ବଢ଼ି ବଢ଼ି ଚାଲିଛି ଆପଣ ଦେଖିବେ। ସେଥିପାଇଁ କୁହାଯାଇଛି ମନୁଷ୍ୟ ପଶୁ ଭିତରେ କିଛି ବି ବିଶେଷ ପାର୍ଥକ୍ୟ ନାହିଁ। ଏତିକି ଗୋଟେ ଦୁଇଟା ନା ମନୁଷ୍ୟକୁ ପ୍ରତ୍ୟକ୍ଷ ଭାବରେ ଭଗବାନଙ୍କର ଭଜନ ସାଧନ ସବୁ କରିବା ପାଇଁ ଦିଆଯାଇଛି, କିନ୍ତୁ ପଶୁକୁ ସେତିକି ସୌଭାଗ୍ୟ ଦିଆଯାଇନି। ମନୁଷ୍ୟ ତା 84 ଲକ୍ଷ ଯୋନିରେ ଆପଣ ଦେଖିବେ, ମନୁଷ୍ୟ କେବଳ ଗୋଟିଏ ଯୋନି। ମନୁଷ୍ୟ ଯୋନିରେ କେବଳ ମନୁଷ୍ୟ ପ୍ରତ୍ୟେକ କ୍ଷଣରେ ତା ପ୍ରାରବ୍ଧକୁ ଦୁଃଖ ଭୋଗ କଲେ ମଧ୍ୟ ସିଏ ଭଜନ ସାଧନ କରିକିରି ପୁନର୍ବାର ତା କର୍ମଟାକୁ ସେ ମିଟେଇ ପାରିବ, ନଷ୍ଟ କରିପାରିବ। କିନ୍ତୁ ଗୋଟେ ପଶୁ କେବଳ 84 ଲକ୍ଷ ଯୋନିରେ ମନୁଷ୍ୟ ଯୋନିକି ଛାଡ଼ିକିରି ଆଉ ଯେତେ ଯୋନି ରହିଲା, ପଶୁ ପକ୍ଷୀ କୀଟଲତା, ଏମାନେ କେବଳ ପ୍ରାରବ୍ଧକୁ ଭୋଗ କରନ୍ତି। କିନ୍ତୁ ମନୁଷ୍ୟକୁ ଉଚ୍ଚଗତି ଏଥିପାଇଁ ଦିଆଯାଇଛି, ମନୁଷ୍ୟ ଭିତରେ ବିବେକ ବୁଦ୍ଧି ଦେଇଛନ୍ତି, ଜ୍ଞାନ ଦେଇଛନ୍ତି ଭଗବାନ, ବିବେକ ଦେଇଛନ୍ତି, ନିତ୍ୟ ଭଗବାନଙ୍କୁ ଭଜନ ସାଧନ କରିବା ପାଇଁ ସୌଭାଗ୍ୟ ଦେଇଛନ୍ତି। ନଚେତ ଆଉ କିଛି ବି ନାହିଁ। ପଶୁ ଯାହା ମନୁଷ୍ୟ ତତ୍ତ୍ୱ ମଧ୍ୟ ସେଇ କଥା। ତେଣୁକରି କୁହାଯାଇଛି ସ୍ପଷ୍ଟ ତଥ୍ୟ ଆପଣ ଦେଖିବେ। ତେଣୁକରି ମନୁଷ୍ୟକୁ 84 ଲକ୍ଷ ଯୋନିରେ ମନୁଷ୍ୟ ତା ପ୍ରାରବ୍ଧ ଭୋଗ କରିବା ସମୟ ସାଥିରେ ମଧ୍ୟ ସେ ନିତ୍ୟ ଭଗବାନଙ୍କୁ ଭଜନ ସାଧନ କରିବା ପାଇଁ ପୁନର୍ବାର ଗୋଟେ କର୍ମକୁ ସୃଷ୍ଟି କରିବା ପାଇଁ ସୌଭାଗ୍ୟ ପ୍ରାପ୍ତି ହେଇଥାଏ, କିନ୍ତୁ ପଶୁକୁ ସେତିକି ସୌଭାଗ୍ୟ ଦିଆଯାଏ ନା। ଆପଣ ଦେଖିବେ, ଏ ଶରୀର ମାତ୍ର ତିନୋଟି ଗତି କ'ଣ ନା ସ୍ପଷ୍ଟ ତଥ୍ୟ ଦିଆଗଲା, କୁର୍ମି ବିଟ୍ ଭସ୍ମ ସଂଜ୍ଞକମ୍। ପ୍ରଥମେ ହେଉଛି କୁର୍ମି। ଯଦି ଆମକୁ କିଏ ଖାଇ, ଆମକୁ ଯଦି ଆମେ କେଉଁଠି ପଡ଼ିକିରି ମରିଗଲେ, ଆମକୁ କିଏ ନ ଦେଖିପାରିଲା, ଆମ ଭିତରୁ କୁର୍ମି ସୃଷ୍ଟି ହେଇଯିବେ, ପୋକ। ଇଏ କୁହାଗଲା କୁର୍ମି। ବିଟ୍, ଯଦି ଆମେ କେଉଁଠି ଖାଇଦେଲା, ତାହେଲେ ଆମେ କେଉଁଠି ପଡ଼ିକିରି ମରିଗଲେ, ଆମକୁ କେଉଁ ପଶୁ ପକ୍ଷୀ ଖାଇଦେଲେ, ତାହେଲେ ଆମେ ବିଷ୍ଠା ହେଇ ଜନ୍ମ ନେଇଯିବା। ତେଣୁକରି ଏହାକୁ କୁହାଯାଇଛି ବିଟ୍। ଯଦି ଆପଣ ଦେଖିବେ, ଭସ୍ମ ସଂଜ୍ଞକମ୍। ଆପଣ ଦେଖିବେ, ଯଦି ଆମକୁ କିଏ ପୋଡ଼ିଦେଲା, ତାହେଲେ ଆମ ଭିତରୁ ପାଉଁଶ ସୃଷ୍ଟି ହେଇଯିବ, ଭସ୍ମ ସଂଜ୍ଞକମ୍, ଭସ୍ମ ଧୂଲେନ ଶରୀରମ୍। ତେଣୁକରି ତିନୋଟି ଗତି ଗଲା। ମନୁଷ୍ୟର ଦ୍ୱିତୀୟ ଗତି କ'ଣ ଆପଣ ଦେଖନ୍ତୁ। ଧନ ସମ୍ପତ୍ତି ସ୍ତ୍ରୀ ସଂସାର ପୁତ୍ର କନ୍ୟା ମାୟାର ଜଗତରେ କେତେ ପାପ, କେତେ କଷ୍ଟ, କେତେ ଦୁଃଖ ଭିତରେ ଜୀବ ଜଳୁଥାଏ, କିନ୍ତୁ ମାୟାକୁ ଛାଡ଼ିପାରେ ନା ସଂସାର ମାୟା ଜଗତ ଭିତରେ। ତେଣୁକରି ମନୁଷ୍ୟର ଗତି ତିନୋଟି ମାତ୍ର। ତାହେଲେ ଶେଷ ଗତି କ'ଣ ନା ଜୀବେର ସ୍ୱରୂପ ହୋଇ କୃଷ୍ଣର ନିତ୍ୟ ଦାସ। ଯଦି ସିଏ ପଶୁବଧ ପଶୁ ପାଶରେ ବନ୍ଧା ହେଇଥିବା ପ୍ରତ୍ୟେକଟି ବଦ୍ଧ ଜୀବ ଯଦି ସେ ଗୋବିନ୍ଦକୁ ନିତ୍ୟ ଭଜନ, ଗୋବିନ୍ଦ ଚରଣାରବିନ୍ଦରେ ନିତ୍ୟ ଭଜନ ସାଧନ କଲା, ତାହେଲେ ସେ ଜୀବ ପଶୁ ଫାଶରୁ ନିତ୍ୟ ମୁକ୍ତ ହୋଇପାରିବ। ନଚେତ ସଂସାର ଭିତରେ ଆପଣ ଦେଖିବେ, ମନୁ ମହାରାଜଙ୍କ ତଥ୍ୟ ସ୍ପଷ୍ଟ ତଥ୍ୟ ଦିଆଗଲା, ମନୁ ମହାରାଜ ମନୁ ସଂହିତାରେ କହିଲେ ପଶୁ ଭିତରେ ମନୁଷ୍ୟ ଭିତରେ କିଛି ବି ପାର୍ଥକ୍ୟ ନାହିଁ, ବିଶେଷ କିଛି ପାର୍ଥକ୍ୟ ନାହିଁ। କେବଳ ମନୁଷ୍ୟକୁ ଚେତନା ଯୁକ୍ତି ଦିଆଯାଇଛି, ବିବେକ ଦିଆଯାଇଛି ଭଗବାନଙ୍କୁ ପ୍ରତ୍ୟକ୍ଷ ଭାବରେ ଭଜନ ସାଧନ କରିବା। ନହେଲେ ମନୁଷ୍ୟର ଯାହା ବି କର୍ମ ଦେଖିବେ, ପଶୁର ମଧ୍ୟ ସେଇ କର୍ମ। ମନୁଷ୍ୟ ଭିତରେ କାମାସକ୍ତ ଅଛି, ପଶୁ ଭିତରେ କାମାସକ୍ତ ଅଛି। ମନୁଷ୍ୟ ମଧ୍ୟ ଖାଏ, ପଶୁ ବି ମଧ୍ୟ ଖାଏ। ମନୁଷ୍ୟର ଭୟ ଅଛି, ପଶୁର ମଧ୍ୟ ଭୟ ଅଛି। ମନୁଷ୍ୟର ନିଦ୍ରା ଅଛି, ପଶୁର ମଧ୍ୟ ନିଦ୍ରା ଅଛି। ଆପଣ ଦେଖିବେ, ମନୁଷ୍ୟକୁ କ୍ଷୁଧା ତୃଷା ଲାଗେ, ପଶୁକୁ ମଧ୍ୟ କ୍ଷୁଧା ତୃଷା ଲାଗେ। କିନ୍ତୁ ଏ ଜୀବ ବୁଝିପାରେ ନା ମାୟା ଚକ୍ର ଭିତରେ ପଶୁର ତତ୍ତ୍ୱ, ମନୁଷ୍ୟ ତତ୍ତ୍ୱ। କିନ୍ତୁ ଜୀବ କହୁଥାଏ ଏଇଟା ପଶୁ, କିନ୍ତୁ ଜୀବ ଭିତରେ ପଶୁ ବଢି ବଢି ଚାଲିଛି। ଜୀବ ବୁଝିପାରେ ନା ମାୟା ଜଗତ ଭିତରେ। ତେଣୁକରି ସେ ସେଇଥିପାଇଁ ସ୍ପଷ୍ଟ ତତ୍ତ୍ୱ ଦିଆଗଲା। ଆପଣ ଦେଖିବେ, ସଂସାରରେ କେତୋଟି ଜିନିଷ ଦୁର୍ଲଭ ବୋଲି କୁହାଯାଇଛି। କ'ଣ ନା ତୁଳସୀ ଦାସ, ସନ୍ତ ତୁଳସୀ ସ୍ପଷ୍ଟ ତତ୍ତ୍ୱ ଦେଲେ ମାନସରେ। କ'ଣ ନା ତୁଳସୀ ପୂର୍ବ ପାପତେ ଏଇ ହରିଚରିଚା ନ ସୁହାଏ, ଯେ ସେ ଜୁର କି ଜୋର ସେ ଭୋଜନ କି ରୁଚି ଯାଏ। ଆପଣ ଦେଖିବେ ନା ସଂସାରରେ ଜୀବ ଯେମିତି ମାୟା ଚକ୍ରରେ ପଶୁବଧ, ପଶୁ ରକ୍ତ, ସଂସାରରେ ମାୟା ଜଗତ ଭିତରେ ମାୟା ବନ୍ଧନ ଭିତରେ ପଡ଼ିଥାଏ, ସେମିତି ଜୀବ ଯେମିତି ଭୋଜନ କରିବାରେ ଲାଳସୀ ହେଇଥାଏ, ସେମିତି ଭଜନ କରିବାରେ ଲାଳସୀ ହେଇପାରେ ନା। ସେଇଥିପାଇଁ ସନ୍ତ ତୁଳସୀ ମାନସରେ କହିଲେ କ'ଣ ନା ସତସଙ୍ଗ ଅର ହରି କଥା ତୁଳସୀ ଦୁର୍ଲଭ ହଏ। ସତ୍ସଙ୍ଗ ଆଉ ହରି କଥା ଜୀବ ଦେଇକିରି ଦୁର୍ଲଭ ହେଇଯାଇଛି ସଂସାରରେ କଳିକାଳରେ। ଆଉ ଯାହାକୁ ପ୍ରାପ୍ତି ହେଇଯାଇଛି ସତ୍ସଙ୍ଗ ଆଉ ଭଗବାନଙ୍କର ଭଜନ ସାଧନ, ଏଇ ଘୋର କଳିକାଳରେ ପଶୁବଧ କରୁଥିବା ବଦ୍ଧ ଜୀବ ସଂସାର ମାୟା ଚକ୍ର ଭିତରୁ ଯଦି ଉଦ୍ଧାର ହେଇକିରି ଗୋବିନ୍ଦଙ୍କୁ ନିତ୍ୟ ଭଜନ କରିଛି, ତାହେଲେ ସେଇ ସଂସାରରେ ସେଇ ଜୀବ ହିଁ ଶ୍ରେଷ୍ଠ। ତେଣୁକରି ଜୀବ ସଂସାରରେ ଅହଙ୍କାରୀ ବିମୂଢ଼ାତ୍ମା କର୍ତ୍ତାହମ ଇତି ମନ୍ୟତେ। ସଂସାରରେ ଅହଙ୍କାରୀ ଯୁକ୍ତ ହେଇକିରି କହୁଥାଏ ସଂସାରରେ ନିଚ ମାନେ ଦେଖନ୍ତୁ, ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ସ୍ପଷ୍ଟ ତ ଏଠି ଆସିଲା। ଆପଣ ଦେଖିବେ, ଗୋଟେ ପଶୁ ଚିନ୍ତା କରେ, ତା ଶରୀର ଦେହ ପାଇକିରି ସ୍ମରଣ କରେ, ପ୍ରଭୁ ମୋତେ କେମିତି ଏ ପଶୁ ଯୋନିରୁ ଉଦ୍ଧାର କର, ମୁଁ ନିତ୍ୟ ତୁମକୁ ମନୁଷ୍ୟ ଯୋନିକୁ ପ୍ରାପ୍ତି କର, ନଚେତ ତୁମ ନିତ୍ୟ ଧାମରେ ମୋତେ ନେଇ ରଖ। କିନ୍ତୁ ଗୋଟେ ପଶୁ ଚିନ୍ତା କରେ ପ୍ରତି କ୍ଷଣରେ ମୁଁ କେମିତି ପାପ କରିକିରି ସେଇ ପଶୁ ଯୋନିକି ଯିବି। ଯାହାକୁ ମାରିକିରି ଖାଉଛି ଯେଉଁ ପଶୁକୁ, କିଏ ନା ଆପଣ ଦେଖିବେ, କୁକୁଡ଼ା ହଉ, ଛେଳି ହଉ, ଯାହାକୁ ସେ କାଟିକିରି ଖାଉଛି, ସେଇ ଯୋନିକି ସେ ପ୍ରାପ୍ତି ହେବା ପାଇଁ ପୁଣି ସେଇ ନିଜେ ବସିକିରି ନିଜ ପାପର ଫାଶକୁ ଭିଡ଼ୁଥାଏ ମନୁଷ୍ୟ ବସିକିରି ପ୍ରତି କ୍ଷଣରେ। ତେଣୁକରି ଆପଣ ଦେଖିବେ, ସ୍ପଷ୍ଟ ତଥ୍ୟ ଆସିଗଲା ଏ ସଂସାର ଭିତରେ। କାହିଁକି ନା କ'ଣ ନା ସେଇ କଥା ଗୀତାରେ, ଆମର ଶ୍ରୀମଦ ଭାଗବତରେ ସ୍ପଷ୍ଟ ତଥ୍ୟ ଦିଆଯାଇଛି। କ'ଣ ଆପଣ ଦେଖିବେ ନା ବିଦ୍ୟାବତାଙ୍ଗ ଭାଗବତେ ପରୀକ୍ଷା, ଏଠି ଯେମିତି କୁହାଯାଇଛି କ'ଣ, ସେଇଥିପାଇଁ ଶ୍ରୀମଦ ଭାଗବତ ସ୍ପଷ୍ଟ ତଥ୍ୟ ଦେଲେ। ଏଇଠି ଆପଣ ଦେଖିବେ, ଶ୍ରୀମଦ ଭାଗବତ ଦେଲେ କ'ଣ ନା ଜନ୍ମାନ୍ତରେ ଭବ୍ୟ ପୁଣ୍ୟମ ତଦା ଭାଗବତମ ଲଭେ। କୋଟି ଜନ୍ମର ଭାଗ୍ୟ ଉଦିତ ହେଲେ ଜୀବ ଭଜନ ସାଧନ କରିବା ପାଇଁ ସୌଭାଗ୍ୟ ପ୍ରାପ୍ତି ହେଇଥାଏ। ଆପଣ ଦେଖିବେ, ସଂସାର ମାୟା ଚକ୍ର ଭିତରେ ପ୍ରତି କ୍ଷଣରେ ପଶୁବୋଧ କରୁଥିବା ବଦ୍ଧ ଜୀବ ସଂସାରରେ ସଂସାରକୁ ସତ୍ୟ ଭାବେ, କିନ୍ତୁ ଶାସ୍ତ୍ର ସ୍ପଷ୍ଟ ତଥ୍ୟ କହିଦେଲେ। ଆପଣ ଦେଖିବେ, ଆଦିଶଙ୍କର ସେଇ କଥା ହିଁ କହିଲେ। ବଦ୍ଧ ଜୀବ ବୁଝିପାରେ ନା ମାୟା ଚକ୍ର ଭିତରେ। ସେଇ କଥା ଆଦିଶଙ୍କର କ'ଣ କହିଲେ ନା ଆ ବ୍ରହ୍ମ ସ୍ତମ୍ଭ ପ୍ରଯକ୍ତମ ଜଗଦେଶ ଚରାଚରମ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ବ୍ରହ୍ମ ସତ୍ୟୈବ ନ ପର। ସ୍ପଷ୍ଟ ତଥ୍ୟ ଦିଆଗଲେ କି ଆ ବ୍ରହ୍ମ ସ୍ତମ୍ଭ ପ୍ରଯକ୍ତମ ଜଗଦେଶ ଚରାଚରମ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ବ୍ରହ୍ମ ସତ୍ୟୈବ ନ ପର। ତେଣୁକରି ସେ ସ୍ପଷ୍ଟ ତଥ୍ୟ ଦେଲେ ଆଦିଶଙ୍କର, କେବଳ ସଂସାରରେ ବ୍ରହ୍ମ ହିଁ ସତ୍ୟ, ଜଗତ ମିଥ୍ୟା। ସେଇଥିପାଇଁ ଆପଣ ଦେଖିବେ, ଭଗବାନ ଶଙ୍କର ଏଇ କଥା ମଧ୍ୟ କହିଥିଲେ। ଭଗବାନ ଶଙ୍କରଙ୍କୁ ଉମାକୁ ପଚାରିଦେଲେ, ସ୍ପଷ୍ଟ ତଥ୍ୟ ଏଇଠି ଦେଇଦେଲେ। ଭଗବାନ ଶଙ୍କର କହିଲେ, କହୁ ମାଏ ଅନୁଭବ ଆପନା, ସତ୍ୟ ହରି ଭଜନ ଜଗତ ସବୁ ସପନା। ସ୍ପଷ୍ଟ ତଥ୍ୟ ଦିଆଗଲା ଏଇଠି। ଆପଣ ଦେଖନ୍ତୁ, ଭଗବାନ ଶଙ୍କର କହିଛନ୍ତି ଜଗତରେ କେବଳ ହିଁ ସତ୍ୟ ହେଉଛି ହରିଭଜନ, ଆଉ ଜଗତ ହେଉଛି ମିଥ୍ୟା। ଆପଣ ଦେଖିବେ, ସଂସାରରେ ଜୀବ ପଶୁ ବଧରେ, ପଶୁ ଫାଶରେ ବନ୍ଧା ହେଇଥିବା ପ୍ରତ୍ୟେକଟି ବଦ୍ଧ ଜୀବ ସଂସାର ମାୟା ଚକ୍ରରେ ଭାବୁଥାଏ ସଂସାର ହିଁ ସତ୍ୟ, ମୋ ସ୍ତ୍ରୀ ସତ୍ୟ, ମୋ ସଂସାର ସତ୍ୟ, ମୋ ଧନ ସମ୍ପତ୍ତି ସତ୍ୟ, ଏ ଦେହ ସତ୍ୟ। ଏ କ୍ଷଣଭଙ୍ଗୁର ଶରୀରକୁ ପ୍ରତିଦିନ ପ୍ରତି କ୍ଷଣରେ କ୍ଷଣଭଙ୍ଗୁର ଶରୀରକୁ ନେଇକରି ସଂସାରରେ ମାୟା ଫାଶରେ ପାପ କରି ଚାଲେ ଏ ମନୁଷ୍ୟ। କେମିତି ପ୍ରତ୍ୟେକ କ୍ଷଣରେ ଏ କ୍ଷରି କ୍ଷରି ଚାଲିଛି ସଂସାରର ଏ ପ୍ରତ୍ୟେକଟି ଏ ମରଣ ଧର୍ମା ଶରୀର। ପ୍ରତ୍ୟେକ ଦିନ ଦିନ ସରି ସରି ଚାଲିଛି, ପ୍ରତ୍ୟେକ ଦିନ କ୍ଷରି କ୍ଷରି ଚାଲିଛି, ସରି ସରି ଚାଲିଛି ଏ ଶରୀରର ପ୍ରତ୍ୟେକଟି ଆୟୁ। ଆପଣ ପ୍ରତ୍ୟେକ କ୍ଷଣରେ ଜୀବ ବୁଝିପାରେ ନା ମାୟା ଚକ୍ର ଭିତରେ। ପ୍ରତ୍ୟେକ କ୍ଷଣରେ ମାୟାର ଅନ୍ଧକାର ଭିତରେ ଜୀବ ଫେସି ହେଇଯାଉଥାଏ, ସଂସାରରେ ଭାବୁଥାଏ ସତ୍ୟ ବୋଲି। ତେଣୁକରି ଆପଣ ଦେଖିବେ, ଏଇଠି ତଥ୍ୟ ଆସିଲା। ଆପଣ ଦେଖିବେ, ସ୍ପଷ୍ଟ ତଥ୍ୟ ଏଇଠି ଆସିଛି। ଗୋଟେ ଲୋକ ସଂସାର ମାୟା ଚକ୍ରରେ ଯଦି ଭଗବାନଙ୍କର ଦରବାରରେ ସେ ନାଚନ୍ତା, ପ୍ରତି କ୍ଷଣରେ ଜୀବନକୁ ଯଦି ପରିତ୍ୟାଗ କରିକିରି ଯଦି ଆମେ ତ ଭଗବାନଙ୍କ ଦରବାରରେ ନାଚିବାକୁ ଆମକୁ ଲାଜ ଲାଗେ। ଆମକୁ ଭଗବାନଙ୍କର ଯଦି ଆମ ଭଗବାନଙ୍କ ଦରବାରକୁ ଗଲେ 10 ସେକେଣ୍ଡ ବସିବା ପାଇଁ ଆମ ଭିତରେ ସାମର୍ଥ୍ୟ ହେଇପାରେନି। ପୂର୍ବଜନ୍ମର ପାପ ଏତେ ଥାଏ ସେ ଜୀବର ହୃଦୟ ଭିତରେ, ସେ 10 ସେକେଣ୍ଡ ଭଗବାନଙ୍କ ପାଖରେ ବସିପାରେ ନା, ଭଗବାନଙ୍କ ଦ୍ୱାରରେ ବସିପାରେ ନା, ଚାଲି ଆସେ ସେଠୁ। ସେଥିପାଇଁ କୁହାଯାଇଛି ଏ ଜୀବ, ଆପଣ ଦେଖିବେ ଗୋଟେ ବୃଦ୍ଧଟିଏ, ବୃଦ୍ଧ ପିତାମାତା, ବୃଦ୍ଧ ପିତାଟିଏ, ଆପଣ ଦେଖିବେ ବୃଦ୍ଧ ଅବସ୍ଥାରେ ପୁଅ ବାହାଘର, ନାତି ବାହାଘରରେ ନାଚିବା ପାଇଁ ସେ ଜୀବର ଇଚ୍ଛା ହେଉଥାଏ, ନୃତ୍ୟ କରିବା ପାଇଁ ନୃତ୍ୟ କରେ। ସଂସାରର ପଶୁ ଭାଷରେ ବନ୍ଧା ହେଇକିରି ନୃତ୍ୟ କରିବା ପାଇଁ ଜୀବ ଇଚ୍ଛା କରେ। ଆପଣ ଦେଖିବେ ମଦ୍ୟ ମାଂସ ଖାଇକିରି ପୁତ୍ର ବାହାଘର, ନାତି ବାହାଘରରେ ନାଚିବା ପାଇଁ ଏ ବୃଦ୍ଧ ଜୀବ, ବୃଦ୍ଧ କାଳରେ ଜୀବର ପାଦ ଉଠୁଥାଏ ମାୟା ଜଗତରେ ବିଷୟ ବାସନାରେ। କିନ୍ତୁ ଜୀବ ଯେ ଆପଣ ଦେଖିବେ ଯେତେବେଳେ ଦେବାଦେବୀ ମାନଙ୍କୁ ବିସର୍ଜନ କରାଯାଏ, ଏ ସମୟରେ ବୃଦ୍ଧଟିଏ ମଦ୍ୟପାନ କରି ନୃତ୍ୟ କରେ, କିନ୍ତୁ ଭଗବାନଙ୍କ ଦରବାରରେ ନୃତ୍ୟ କରିବା ପାଇଁ ସେ ଜୀବର ଇଚ୍ଛା ହୁଏନି। ସେଥିପାଇଁ ତ ସ୍ପଷ୍ଟ ତତ୍ତ୍ୱ ଏଠି ଦିଆଗଲା। ଜୀବ ଯଦି ଦର କାହିଁକି ନା ବିର୍ଲଜ୍ୟ ନୃତ୍ୟତେ ତଥା, ଯଦି ସିଏ ମାନେ ଲଜ୍ଜାକୁ ତ୍ୟାଗ କରିକିରି ଗୋବିନ୍ଦର ଚରଣାରବିନ୍ଦରେ ଗୋବିନ୍ଦର ଦରବାରରେ ସେ ନାଚନ୍ତା, ତାହେଲେ ସଂସାରର କୌଣସି ବାସନା କାମନା ତାକୁ ନଚେଇ ପାରନ୍ତାନି, ସଂସାରର ମାୟାବନ୍ଧନ ତାକୁ ନଚେଇ ପାରନ୍ତାନି। ସଂସାରର ଯେଉଁ ଭଗବାନଙ୍କର ଯେଉଁ ପାଦର ଦାସୀ ଯିଏ ସ୍ୱୟଂ ଯୋଗମାୟା, ସ୍ୱୟଂ ମହାମାୟା ତାକୁ କେବେ ନଚେଇ ପାରନ୍ତାନି। ମହାମାୟା ପ୍ରଭାବେଣ ମୋହଗର୍ତ୍ତେ ନିପାତ୍ରିତ। ତେଣୁକରି ମହାମାୟା ତାକୁ ସେଦିନ ନଚଉଥାଏ ସଂସାରରେ, ଯେତେବେଳେ ସିଏ ସଂସାରରେ ବିଷୟ ଭୋଗରେ ନାଚୁଥାଏ। ଆପଣ ଦେଖିବେ ସ୍ପଷ୍ଟ ତଥ୍ୟ। ତେଣୁକରି ସଂସାରରେ ସେଇଥିପାଇଁ କୁହାଯାଇଛି କ'ଣ ନା, ଆପଣ ଦେଖିବେ ସଂସାରକୁ ଯିବ ସତ୍ୟ ଭାବିକିରି ଚଳେ। ସତ୍ୟର ତଥ୍ୟ କ'ଣ ଆପଣ କୁହାଗଲା ଏଠି କି ଅସାରୋ ଖଳୁ ସଂସାରେ ଦୁଃଖ ରୂପୀ ବିମୋହକ, କି ସୁଖಂ କସ୍ୟ ଧନଂ କସ୍ୟ ସ୍ନେହ ବା ଜଳ କେଳିସମ୍। ସ୍ପଷ୍ଟ ତଥ୍ୟ ଦିଆଗଲା। ତେଣୁକରି ଅସାରୋ ଖଳୁ ସଂସାରେ ଦୁଃଖ ରୂପୀ ବିମୋହକ, କିନ୍ତୁ ଜୀବକୁ ସେ ଦୃଶ୍ୟମାନ ହୁଏ କେମିତି ନା ସୁଖ ଭଳିଆ, କିନ୍ତୁ ସେଟା ପ୍ରକୃତରେ ଦୁଃଖ। ଦୁଃଖ ରୂପୀ ବିମୋହକ, ବିମୋହକ ମାନେ ମୋହଗ୍ରସ୍ତରେ ପକେଇ ଦିଏ ସେ ଜୀବକୁ। ତେଣୁକରି ସ୍ପଷ୍ଟ ତଥ୍ୟ ଦିଆଗଲା, ଜୀବ ସଂସାରରେ ସ୍ତ୍ରୀ ସଂସାରକୁ ନେଇ ନାଚୁଥାଏ, ସଂସାରରେ ଭାବୁଥାଏ ସବୁ ସତ୍ୟ। ସେଇଥିପାଇଁ କୁହାଯାଇଛି ସଂସାରରେ ଆଉ ଗୋଟେ ତଥ୍ୟ ହେଉଛି ଦୁର୍ଲଭ, ତିନୋଟି ଦୁର୍ଲଭ। ମୁଖ୍ୟତଃ ଗୋଟେ ମନୁଷ୍ୟ ଯୋନିରେ ତିନୋଟି ଜିନିଷ ହେଉଛି ଦୁର୍ଲଭ। ଗୋଟେ କ'ଣ ନା ଅସାରୋ ଖଳୁ ସଂସାରୋ ସାର ତ୍ରୟସ ଦୁର୍ଲଭମ ମନୁଷ୍ୟତମ ମୁମୁକ୍ଷତମ ମହାପୁରୁଷ ସଂସର୍ଗମ। ପ୍ରଥମ ତତ୍ତ୍ୱ ଦୁର୍ଲଭତା ହେଉଛି ଗୋଟେ ମନୁଷ୍ୟ ଯୋନିରେ ପାଇବା। ଅନନ୍ତ ଜନ୍ମ ପରେ ଭଗବାନ ନିତ୍ୟ ଭଗବାନଙ୍କୁ କୃପା କରିକିରି ଭଗବାନ ରାମଚନ୍ଦ୍ର କୃଷ୍ଣ ଭଗବାନ ଦିଅନ୍ତି କୃପା କରିକିରି ମନୁଷ୍ୟ ଯୋନିରେ ତାକୁ, ତୁ ମୋତେ ଯା ନିତ୍ୟ ଭଜନ କରିବୁ, ମୋ ପାଦ ପାଖରେ ତୁ ଶରଣ ପଶିବୁ। ତେଣୁକରି ଭଗବାନ ପ୍ରକୃତି ଏଥିପାଇଁ ତ ଜୀବକୁ ଗଢ଼ିନି ନା, ପ୍ରକୃତି ଗଢ଼ିଛି ତାର ଲୀଳା ସୁନ୍ଦର ହବ, ତା ଧାମ ସୁନ୍ଦର ହବ, ତା ନାମ ସୁନ୍ଦର ହବ, ତା ତୀର୍ଥ ସୁନ୍ଦର ହବ, ତାର ଚରିତ୍ର ସୁନ୍ଦର ହବ, ତାର ସେ ବିନୋଦ ପାଇବ। ତେଣୁକରି ଜୀବକୁ ସେଥିପାଇଁ କୁହାଯାଇଛି ପ୍ରଥମେ ହେଉଛି ମନୁଷ୍ୟତା। ଅସାରୋ ଖଳୁ ସଂସାରୋ ସାର ତ୍ରୟସ ଦୁର୍ଲଭମ ମନୁଷ୍ୟତମ। ପ୍ରଥମେ ହେଉଛି ମନୁଷ୍ୟତା, ଇଏ ଗୋଟେ ଦୁର୍ଲଭ। ଇଏ କୋଟି ଜନ୍ମ ପରେ ଗୋଟେ ମଣିଷ ଜନ୍ମ ମିଳିବା ବହୁତ କଷ୍ଟ। ପ୍ରଥମେ ହେଉଛି ମନୁଷ୍ୟତା, ମନୁଷ୍ୟତମ ମୁମୁକ୍ଷତମ। ମନୁଷ୍ୟ ଯୋନିରେ ପ୍ରାପ୍ତି ହେଇକିରି ମଣିଷ ଜନ୍ମ ପାଇବା କେତେ କୋଟି କୋଟି ଜନ୍ମ ଲାଗିଯାଏ ତାର ବି ହିସାବ ନାହିଁ। ମନୁଷ୍ୟତମ, ଏ ମନୁଷ୍ୟ ଜନ୍ମ ପାଇବା ଗୋଟେ ପ୍ରଥମ ଦୁର୍ଲଭ। ଆଉ ଗୋଟେ ଦୁର୍ଲଭ ହେଉଛି ମନୁଷ୍ୟ ଜନ୍ମ ପାଇକିରି ନିତ୍ୟ ଭଗବାନଙ୍କୁ ଭଜନ କରିବା, ଇଏ ଗୋଟେ ଦୁର୍ଲଭ କୁହାଗଲା। ଯଦି ଭଜନ ସାଧନ ଜୀବ ନ କଲା, ତାହେଲେ ସେ ଜୀବ ପଶୁ ଭଳି, ସେ ଇଏ ଧରାରେ ଗୋଟେ ଭାରାକ୍ରାନ୍ତ ଭଳି। ତେଣୁକରି ସ୍ପଷ୍ଟ ତଥ୍ୟ ଦିଆଗଲା ମନୁଷ୍ୟତମ ମୁମୁକ୍ଷତମ। ଆଉ ଗୋଟେ ଦୁର୍ଲଭ କ'ଣ ନା ମହାପୁରୁଷ ସଂସର୍ଗମ। ଯଦି ସେ ମନୁଷ୍ୟ ଜନ୍ମରେ ଜନ୍ମ ନେଇକରି ଭଜନ ସାଧନ ନ କଲା, ଆଉ ଗୋଟେ ଦୁର୍ଲଭ ରହିଲା ମହାପୁରୁଷ ସଂସର୍ଗମ। ଯଦି ସେ ସାଧୁ କରଣ ନ କଲା, ଗୁରୁକରଣ ନ କଲା, ସାଧୁ ଗୁରୁ ପାଦ ପାଖରେ ଯଦି ସମର୍ପିତ ନ ହେଲା, ତାହେଲେ ସେ ଜୀବ ଗୁରୁଙ୍କ ପାଦ ପାଖରେ ଯଦି ସମର୍ପିତ ନ ହେଲା, ତାହେଲେ ସେ ଜୀବନକୁ ଧିକ୍କାର। ତାହେଲେ କେମିତି ଧିକ୍କାର ନା ଧିକ୍ତାନ ଧିକ୍ତାନ କଥୟତି ନିୟତଂ କୀର୍ତ୍ତନସ୍ତୁ ମୃଦଙ୍ଗ। ଆପଣ ଦେଖିବେ ହରିନାମଟିଏ ନେବା ପାଇଁ ଏ ଜୀବ ମୁଖ ଭିତରେ ସାମର୍ଥ୍ୟ ନଥାଏ। ଜୀବର ପଶୁଫାସ ପଶୁବଧରେ ଏ ଜିଭାରେ ପଶୁର ରକ୍ତ ବସିଥାଏ, ବିଷୟ କାମନା ବସିଥାଏ, ବିଷୟ ବାର୍ତ୍ତା ବସିଥାଏ, ବିଷୟ ଅପକର୍ମରେ ଜୀବ ଦଗ୍ଧ ହୋଇଥାଏ। କିନ୍ତୁ ହରିନାମ ନେଲା ବେଳକୁ ଏ ଜୀବ ଥରୁଥାଏ। କେମିତି ନା ସେଇଥିପାଇଁ କୁହାଯାଇଛି, ମୁଁ ବର୍ତ୍ତମାନ ଟିକେ ପୂର୍ବରୁ କହୁଥିଲି ନା ତୁଳସୀ ପୂର୍ବ ପାପତେ ହରିଚରଚା ନ ସୁହାଏ, ଜୈସେ ଜୁର କି ଜୋର ସେ ଭୋଜନ କି ରୁଚି ଯାଏ। ପୂର୍ବ ପାପ ଦେଇକିରି ଜୀବ ଦେଇକିରି ଭଜନ ସାଧନ ହେଇପାରେ ନା। ସେଇଥିପାଇଁ କୁହାଯାଇଛି ଯଦି ହରିନାମକୁ ଜୀବ ନେଇଗଲା, କଳିକାଳରେ। କାହିଁକି ନା କଳଉ ହରି କୀର୍ତ୍ତନା, ସ୍ପଷ୍ଟ ତଥ୍ୟ ଦିଆଯାଇଛି, କଳିଯୁଗରେ କେବଳ ହରିନାମ ହରିନାମ। କେମିତି ନା ହରେନ୍ ନାମ ହରେନ୍ ନାମ ହରେନ୍ ନାମ କେବଳ, କଳଉ ନାସ୍ତୈବ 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 ଗତି ଅନ୍ୟଥା। ସ୍ପଷ୍ଟ ତଥ୍ୟ ଦିଆଯାଇଛି କେବଳ କଳିଯୁଗରେ ହରିନାମ। ସେଇଥିପାଇଁ କୁହାଯାଇଛି, ଦେହ ଧରେ ବର ଏହ ପର ଭାଇ, ଭଜିଅ ରାମ ସବ ଭଜିଅ, କି ଭଜିଅ ରାମ ସବ କାମ ବିହାର। ସ୍ପଷ୍ଟ ତଥ୍ୟ ଦିଆଗଲା, ଯଦି ଇଏ ଦେହ ମିଳିଛି ତାହେଲେ ଭଗବାନଙ୍କୁ ନିତ୍ୟ ଭଜନ କର, ଭଜିଅ ରାମ। ତେଣୁକରି ଭଗବାନଙ୍କୁ ଭଜନ କରିକି ଛାଡ଼ିବା, ଭଗବାନଙ୍କର ଭଜନ କରିବା ଅପେକ୍ଷା ଆମେ ବିଷୟକୁ ଭଜନ କରି ଚାଲିଥାଏ, ସେଥିପାଇଁ ଆଜି ତ ଦୁଃଖ ଭୋଗ ପଡ଼ିଛି। ସେଇଥିପାଇଁ କୁହାଗଲା ନା ତ ଭଜିଅ ରାମ। ଯଦି ଭଜ ଯଦି ଭଗବାନଙ୍କୁ ନ ଭଜନ କଲେ, ସଂସାରକୁ ଭଜନ କଲେ, ତାହେଲେ ଜୀବନରେ ଗତି ପାଇବାନି। ସ୍ପଷ୍ଟ ତଥ୍ୟ ଦିଆଗଲା ଏଇଠି। ତେଣୁକରି ଆପଣ ସେଇଥିପାଇଁ କୁହାଯାଇଛି ତ ଦେହ ଧରେ ବଡ଼ ଏହ ପର ଭାଇ, ତେଣୁକରି ଭଜିଅ ରାମ, ଭଜିଅ ରାମ ସବୁ କାମ ବିହାରୁ। ସବୁ କାମ ତ୍ୟାଗ କରିକି ଭଗବାନଙ୍କୁ ନିତ୍ୟ ଭଜନ କରିବା ଦରକାର। ସେଇଥିପାଇଁ କ'ଣ କୁହାଗଲା ନା ଆପଣ ଦେଖିବେ, ସ୍ପଷ୍ଟ ତଥ୍ୟ ଦିଆଯାଇଛି ଯେ ଭଗବାନଙ୍କର ନାମରେ ଏତେ ମହିମା। କାହିଁକି ନାରଦ କ'ଣ କହିଲେ କି ନାରଦ ଜାନେଉ ନାମ ପ୍ରତାପୁ, ଜଗପ୍ରିୟ ହରି ହରି ହରପ୍ରିୟ ଆପୁ। ଜଗତରେ ପ୍ରିୟ କହୁଛି କେବଳ ହରି ନାମ। କି ନାରଦ ଜାନେଉ ନାମ ପ୍ରତାପୁ, ଜଗପ୍ରିୟ ହରି ହରି ହର ପ୍ରିୟ ଆପୁ। ସ୍ପଷ୍ଟ ତଥ୍ୟ ଏଠି ଦିଆଗଲା। ସେଇଥିପାଇଁ କୁହାଯାଇଛି କି କେହି ଲଗି କହୁ ନାମ ବଡ଼ାଇ, କି ରାମ ନ ସକହିଁ ନାମ ଗୁଣ ଗାଇ। ତେଣୁ ସ୍ପଷ୍ଟ ତଥ୍ୟ ଦିଆଗଲା, ଭଗବାନଙ୍କ ନାମଠାରୁ ଭଗବାନଙ୍କ ନାମଠାରୁ ଭଗବାନଙ୍କ ଠାରୁ ଭଗବାନଙ୍କ ନାମ ହେଉଛି ସର୍ବଶ୍ରେଷ୍ଠ କୁହାଯାଇଛି। ସେଇଥିପାଇଁ କୁହାଯାଇଛି, ଆପଣ ଦେଖିବେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଶିକ୍ଷାଷ୍ଟକରେ ସେଇ କଥା କହିଲେ କ'ଣ କି ନାମ୍ନା ନକାରି ବହୁଦା ନିଜ ସର୍ବଶକ୍ତି, କି ସ୍ତୋତ୍ରାର୍ପିତା ନିୟମିତ ସ୍ମରଣେନ କାଳମ୍। ତେଣୁକରି ନାମ୍ନା ନକାରି ବହୁଦା ନିଜ, ନାମ୍ନା ନକାରି ବହୁଦା ନିଜ ସର୍ବଶକ୍ତି, ଭଗବାନଙ୍କ ନାମରେ ଭଗବାନ ନିଜେ ସବୁ ପୁରେଇ ଦେଇଛନ୍ତି, ପ୍ରବିଷ୍ଟ କରିଦେଇଛନ୍ତି। କି ନାମ୍ନା ନକାରି ବହୁଦା ନିଜ ସର୍ବଶକ୍ତି, କି ସ୍ତୋତ୍ରାର୍ପିତା ନିୟମିତ ସ୍ମରଣେନ କାଳମ୍। ପ୍ରତ୍ୟେକ ନିୟମ ଅବସ୍ଥାରେ, ତା ଅର୍ଥ ନୁହେଁ ଯେ ଆଜି 2 ମାଳ କରିଦେଲେ କାଲି 10 ମାଳ କରିଦେବା, ଗୋଟେ ନିୟମରେ କରିବା ଦରକାର। ତେଣୁକରି ନାମ୍ନା ନକାରି ବହୁଦା ନିଜ ସର୍ବଶକ୍ତି, ଭଗବାନଙ୍କର ନାମରେ ଭଗବାନ ନିଜେ ରୂପ ମାଧୁର୍ଯ୍ୟ, ନାମ ମାଧୁର୍ଯ୍ୟ, ଲୀଳା ମାଧୁର୍ଯ୍ୟ, ନିଜର ଶକ୍ତି ମାଧୁର୍ଯ୍ୟ ଆଜି ସବୁ ପ୍ରବିଷ୍ଟ କରିଦେଇଛନ୍ତି। ସେଇଥିପାଇଁ କୁହାଯାଇଛି, ଆପଣ ଦେଖିବେ ରାଜା ପରୀକ୍ଷିତଙ୍କୁ ଶୁକଦେବ ସେଇ କଥା କହିଲେ କି କଳିରେ ଦୋଷେ ନିଧେ ରାଜନ ବ୍ୟସ୍ତି ଏକ ମହାନ ଗୁଣ, କୀର୍ତ୍ତନା ଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ସମାଚରେ। ସେଇଥିପାଇଁ କୁହାଯାଇଛି କଳିରେ ଦୋଷେ ନିଧେ ରାଜନ ବ୍ୟସ୍ତି ଏକ ମହାନ ଗୁଣ। କଳିଯୁଗ ତ ଆସିଛି ସତ୍ୟ, କିନ୍ତୁ ଗୋଟେ ସୁନ୍ଦର ଗୁଣ ଅଛି କଳିଯୁଗର, କ'ଣ ନା ହରିନାମ। କଳିରେ ଦୋଷେ ନିଧେ ରାଜନ ବ୍ୟସ୍ତି ଏକ ମହାନ ଗୁଣ, କୀର୍ତ୍ତନା ଦେବ କୃଷ୍ଣସ୍ୟ। କଳିଯୁଗ ତ ଆସିଛି ସତ୍ୟ, କିନ୍ତୁ କଳିଯୁଗର ଗୋଟେ ସୁନ୍ଦର ଗୁଣ ଅଛି, ସେ କଳିଯୁଗରେ କୀର୍ତ୍ତନ କରିବା ପାଇଁ। କଳିରେ ଦୋଷେ ନିଧେ ରାଜନ ବ୍ୟସ୍ତି ଏକ ମହାନ ଗୁଣ, କୀର୍ତ୍ତନା ଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ସମାଚରେ। ତେଣୁକରି ସେଇଥିପାଇଁ କୁହାଯାଇଛି, ଆପଣ ଦେଖିବେ ସେଇଥିପାଇଁ ଭଗବାନ ରାମଚନ୍ଦ୍ରଙ୍କ ପାଦ ଧରିକିରି ଜାବବନ୍ତ ଭଗବାନଙ୍କ ଚରଣାରବିନ୍ଦରେ ପଡ଼ିକିରି ଜାମ୍ବବନ୍ତ କହିଦେଲେ କି ଜାବବନ୍ତ କର ଜୁରି କହୁ ନାଥ ନାମ ତବ ସେତୁ, ନରଚଢ଼ି ଭବ ସାଗର ତରଇ। ହେ ମହାବାହୁ, ତୁମ ନାମର ସେତୁରେ ଝିଅ ପାରି ହେଇଯାଏ, ତାହେଲେ ତୁମେ କୋଉ ସେତୁ? ସ୍ପଷ୍ଟ ତଥ୍ୟ ଆସିଲା ଶ୍ରୀମଦ ଭାଗବତରେ ସେଇ କଥା। ଶ୍ରୀମଦ ଭାଗବତ କାହିଁକିନା ଆମ ସମଗ୍ର ବ୍ରହ୍ମାଣ୍ଡରେ ଆପଣ ଦେଖିବେ ସନାତନ ସଂସ୍କୃତିରେ 2ଟି ସେତୁ ଆସିଛି, ଆପଣ ଦେଖିବେ। ସେଇଥିପାଇଁ କୁହାଯାଇଛି ଜାବବନ୍ତ କହିଲେ ଜାବବନ୍ତ କର ଜୁରି କହୁ ନାଥ ନାମ ତବ ସେତୁ, ନର ଚଢ଼ି ଭବ ସାଗର ତରଇ। ହେ ନାଥ, ତୁମ ନାମର ପ୍ରତାପରେ ମୁଁ ଏ ଭବ ସିନ୍ଧୁକୁ ତରିଯିବି। ତେଣୁକରି ଆଉ ତାହେଲେ ତୁମେ କୋଉ ସେତୁ? ଭଗବାନ ଯେତେ ସ୍ପଷ୍ଟ ତଥ୍ୟ ଦେଲେ, ସେଇଠି ଶ୍ରୀମଦ ଭାଗବତ କହିଲେ କ'ଣ ନା କି ତମାଦି ଦେବಂ କରୁଣା ନିଧାନಂ, ତମାଳ ବରଣಂ ସୁହିତାବତାରಂ, ଅପାର ସଂସାର ସମୁଦ୍ର ସେତୁ ଭଜାମହେ ଭାଗବତ ସ୍ୱରୂପಂ। ସ୍ପଷ୍ଟ ତଥ୍ୟ ଦିଆଗଲା ଏଇଠି। ତେଣୁକରି ଭଗବାନଙ୍କର ନାମ ଛାଡ଼ିକିରି ଗତି ନାହିଁ। କାହିଁକି ନା ସ୍ପଷ୍ଟ ତଥ୍ୟ ଦିଆଗଲା କି ମେରି ନैନୋ ମେ ବେଠो ରାମ ଜू, मेरी नैनो में बैठो राम, मेरी प्राण में मेरी तन में मेरी मन में मेरी नयन में, मेरी प्राण में मेरी तन में मेरी मन में, मेरी नयन में, मेरी श्रवण मन बुद्धि में तुम बैठो, मेरी नैनों में बैठो राम जू, मेरी नैनों में बैठो राम। ସ୍ପଷ୍ଟ ତଥ୍ୟ ଏଠି ଦିଆଗଲା। ସେଇଥିପାଇଁ କୁହାଯାଇଛି କ'ଣ ନା, ନାମ ବିନୁ ଗତି ନା ମିଲେ, ମିଲେ ନା ହରି କେ ରୂପ। କି ନାମ ବିନୁ ଗତି ନା ମିଲେ, ମିଲେ ନା ହରି କେ ରୂପ। କି ନାମ ମଗନ ଭୟ ବାବୁରା, ଦରସ ଦଏ କେ ସରୁର। ତେଣୁକରି ନାମ ଭିତରେ ଏମିତି ମଗ୍ନ ହେଇଯାଇଥିବ, ପ୍ରତ୍ୟକ୍ଷ ଭାବରେ ଗୋବିନ୍ଦ ଦର୍ଶନ ଦେଇଥିବେ। ଭଗବାନଙ୍କର ଲୀଳା ମାଧୁର୍ଯ୍ୟ, ରୂପ ମାଧୁର୍ଯ୍ୟ ସବୁ ଦର୍ଶିତ ହେଇଯିବ, ଦୃଶ୍ୟମାନ ହେଇଯିବ। ତେଣୁକରି ଏଠି ସେଇ କଥା କୁହାଯାଇଛି, ଭଗବାନଙ୍କ ନାମକୁ ଛାଡ଼ିକିରି ଗତି ନାହିଁ। ସ୍ପଷ୍ଟ ତଥ୍ୟ ଦିଆଗଲା ନା କି ନାମ୍ନା ନକାରି ବହୁଧା ନିଜ ସର୍ବଶକ୍ତି, କି ସ୍ତୋତ୍ରାର୍ପିତା ନିୟମିତ ସ୍ମରଣେନ କାଳମ। ତେଣୁକରି ନାମ୍ନା ନକାରି ବହୁଧା ନିଜ ସର୍ବଶକ୍ତି, ଭଗବାନଙ୍କ ନିଜେ ନିଜେ ତାଙ୍କର ନାମରେ ରୂପ ମାଧୁର୍ଯ୍ୟ, ଧାମ ମାଧୁର୍ଯ୍ୟ, ଲୀଳା ମାଧୁର୍ଯ୍ୟ, ଶକ୍ତି ମାଧୁର୍ଯ୍ୟ ସବୁ ପ୍ରବିଷ୍ଟ କରିଦେଇଛନ୍ତି। ସେଇଥିପାଇଁ କୁହାଯାଇଛି, ଆପଣ ଦେଖିବେ ସ୍ପଷ୍ଟ ତଥ୍ୟ। ସେଥିପାଇଁ ସନ୍ତ ତୁଳସୀ ଦେଲେ କ'ଣ ନା, କଳିଯୁଗ ସମଯୁଗ ଆନ ନହିଁ, ଯୋ ନର କରେ ବିଶ୍ୱାସ, ଗାଏ ରାମ ଗୁଣ ବିମଲ, ଭବତର ବିନୟୀ ପ୍ରୟାସ। ସ୍ପଷ୍ଟ ତଥ୍ୟ ଦେଲେ କି କଲିଯୁଗ ସମଯୁଗ ଆନ ନହିଁ, ଯୋ ନର କରେ ବିଶ୍ୱାସ, ଗାଏ ରାମ ଗୁଣ ବିମଲ, ଭବତର ବିନୟୀ ପ୍ରୟାସ। ସ୍ପଷ୍ଟ ତଥ୍ୟ ଦେଲେ। ତେଣୁକରି କଳିଯୁଗ ଆସିଛି ସତ୍ୟ, କିନ୍ତୁ ସେ କଳିଯୁଗରେ କେବଳ ହରି ନାମ ଅଛି। କଳିଯୁଗ ସମଯୁଗ ଆନ ନହିଁ, ଯୋ ନର କରେ ବିଶ୍ୱାସ, ଗାଏ ରାମ ଗୁଣ ବିମଲ, ଭବତର ବିନୟୀ ପ୍ରୟାସ। ତେଣୁକରି ମୂର୍ଖ ଜୀବ ବୁଝିପାରେ ନା ମାୟାର ଚକ୍ର ଭିତରେ। ସେଥିପାଇଁ ସ୍ପଷ୍ଟ ତଥ୍ୟ ଦେଲା ଜଗତ ଭିତରେ ସନ୍ତ। ସ୍ପଷ୍ଟ ତଥ୍ୟ ଏଇଠି ଦେଲେ କ'ଣ ନା, ଜୀବ ସଂସାର ମାୟା ଚକ୍ରରେ ଫସିକିରି ଥାଏ, ସନ୍ତ କେବେ ଫସେ ନା, ଭକ୍ତ କେବେ ଫସେ ନା। କାହିଁକି କି बीच भमर में दास फसे तो हसे जगत के लोक, कि आप हो मेरो मैं आपके, कि हमें नहीं वियोग। ସ୍ପଷ୍ଟ ତଥ୍ୟ ଦେଲେ ଦେଖନ୍ତୁ କି बीच भमर में दास फसे तो फसे जग हसे जगत के लोक, कि आप हो मेरो मैं आपके, हमें नहीं वियोग। ସ୍ପଷ୍ଟ ତଥ୍ୟ ଦେଲେ। ତେଣୁକରି ମୂର୍ଖ ଜୀବ ବୁଝିପାରେ ନା, ସେଥିପାଇଁ ତ ସନ୍ତ ଆଜି କହିଲେ। ତେଣୁକରି ସଂସାର ମାୟା ଚକ୍ର ଭିତରେ ଜୀବ କେବଳ ଫସିକିରି ଥାଏ, ସନ୍ତ କେବେ ଫସେ ନା। ସେଥିପାଇଁ ସ୍ପଷ୍ଟ ତଥ୍ୟ ଦେଲେ ସନ୍ତ। କ'ଣ କହିଲେ ନା, ଆପଣ ଦେଖନ୍ତୁ ଏଠି, ନାମଟି ତୁମ୍ଭର ଅସାର ସଂସାର, କେ କହନ୍ତି ଚେତା ବୁଡ଼ିଲୁ ପାମର, କେ କହନ୍ତି ପାଶୋରିଲୁ ଗୁରୁବାଣୀ, କିମ୍ବଦନ୍ତୀ ମନ ଅଛି ମୁଁ ବଖାଣି। ତେଣୁକରି ଇଏ ଜୀବ ମାୟାର ଫାଶରେ ପାମର ହେଇକିରି ବୁଲେ ପଶୁବଦ୍ଧରେ ସଂସାରରେ। ସେଥିପାଇଁ କୁହାଯାଇଛି।